লেখ লেখ লেখিব ও লেখ ও লেখ এটা এটা ও লেখ ও লেখ হুম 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 କେବେ ନଈକି ପଡ଼ୁଛି ଦେଖ। ଏତେ ପାଠ ପଢୁছিল ମୋ ଛୁଆ। ସେଟା ସିଧା ହେଇକି ହବନି। ତୁ ନଈକି ଲେଖ। ହଁ ଠିକ୍ ଅଛି। ଛୁଆମାନେ ବଞ୍ଚେଇକି ନଈକି ଲେଖନ୍ତି। ଏଇଠି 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 ଲେଖ ଏଇଠି ଲେଖ ଏଇଠି ଲେଖ ଏଇ ଦେଖ ଦେଖ ନଈକି ଲେଖ। ନଈକି ଲେଖନ୍ତିନି ନା। ହଁ କେତେ ପାଠ ପଢୁଛି ମୋ ଛୁଆ। କିସ ପଢୁଛି ସେ? କେତେ ପାଠ ପଢିଲାଣି ମୋ କିସ ଧନ। କଣ ନ ପଢୁଛି? ହଁ ବହି ଉପରେ ବସିକି ଖାତା ଉପରେ ବସିକି ବି ପାଠ ପଢିତେ ହବ। ମୋ ଇଚ୍ଛା ନା ଆଉ। ବହି ଉପରେ ବସନ୍ତିନି ବାପା ନମୁ କର ନମୁ କର। ବହି ଉପରେ ବସନ୍ତିନି ନମୁ କର ନମୁ କର। ବହି ଉପରେ ବଇଛ ମାନେ ନମୁ କର। ବାପା ନା ବହି ନମୁ କର। ବହି ଉପରେ ବସିକି ଲେଖିଦେବ ବାବା। ଓହୋ ନମୁ କରୁଛ। ଠିକ୍ ଅଛି ବହି ଉପରେ ବସିକି ନମୁ। ଠିକ୍ ଅଛି ଠିକ୍ ଅଛି ଠିକ୍ ଅଛି ଠିକ୍ ଅଛି ଠିକ୍ ଅଛି।